ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସୁପ୍ରଭାତ କହୁନାହାନ୍ତି, ମୁଁ ଆଜି ଦେବାଶିଷ ତାଙ୍କ ହଜବେଣ୍ଡ ହିଁ କହୁଛି। ତ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଧ୍ରୁବ ଆଉ ତାଙ୍କ ମା ବସିକି ପୂଜା ଆରମ୍ଭ କରିସାରିଲେଣି। ଧ୍ରୁବ ବହୁତ ଏକ୍ସାଇଟେଡ଼ ଅଛି ଆଜି ପାଇଁ, କାହିଁକିନା ଯେହେତୁ ଆଜି ଗଣେଶ ପୂଜା, ତାର ଆଜି ବହୁତ ପ୍ରୋଗ୍ରାମ୍ ଅଛି। ତ ଧୀରେ ଧୀରେ ଭିଡ଼ିଓଟି ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଏଠି ଧ୍ରୁବ ତା ମାଆଙ୍କୁ ହେଲ୍ପ କରୁଛି। ଆଉ ଏପଟେ ବାଃ, ଆଜି ମୁଣ୍ଡିଆ ବି ମାରିଛି ଠାକୁରଙ୍କ ପାଖରେ। ତ ଏଠି ସୁପ୍ରଭା ମା ତୁଳସୀଙ୍କୁ ପୂଜା କରୁଛନ୍ତି। ଏବେ ପାଣି ଦେଇ ସାରିଲା ପରେ ତାଙ୍କର ଆଗକୁ ଆହୁରି ବି ବହୁତ କିଛି ପ୍ଲାନ୍ ଅଛି ଆଜି। ତ ବ୍ରେକଫାଷ୍ଟ ବି ଆରମ୍ଭ କରିଦେଲି, ମୁଁ ଆଉ ଧ୍ରୁବ ବସିକି ବ୍ରେକଫାଷ୍ଟ କରୁଛୁ ଏଠି। ତ ଧ୍ରୁବ ବ୍ରେକଫାଷ୍ଟ କରିସାରିଲା ପରେ ଆମର ଆଗକୁ ପ୍ଲାନ୍ କରିବାର ଅଛି। ଏବେ ଗାଡ଼ି ମୁଁ ବାହାର କରିଦେଲି ଗ୍ୟାରେଜରୁ, ତ ତାକୁ ଟିକେ ପୋଛାପୋଛି କରିକି ରେଡ଼ି କରିଦେଲି। ଆମେ ଏବେ ବାହାରିଗଲୁ ଧ୍ରୁବ ସ୍କୁଲକୁ। ସ୍କୁଲ ଯିବ? ଆଚ୍ଛା, ପୂଜା ହବ ସ୍କୁଲରେ। ସ୍କୁଲ ଯିବ? ଯିବୁ ନା? ତ ଆମେ ଏଠି ଆସିକି ଧ୍ରୁବ ସ୍କୁଲରେ ପହଞ୍ଚିଲୁ। ତ ଅଲମୋଷ୍ଟ ସମସ୍ତେ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି ଆଉ ପିଲା ଅଛନ୍ତି ଆସି ସାରିଲେଣି। ତ ଏଠି ପୂଜା ବି ଷ୍ଟାର୍ଟ ହେଇସାରିଲାଣି। ଏବେ କିଛି ସମୟ ଭିତରେ ପୁଷ୍ପାଞ୍ଜଳି ଆରମ୍ଭ ହେବ ହେଇଯିବ। ଆଉ ଧ୍ରୁବ ଆମ ପାଖରେ ଟୋଟାଲି ବସିବାର ନାହିଁ। ଏଠି ସେ ସବୁବେଳେ ଯାଇକି ସେ ସାଙ୍ଗମାନଙ୍କ ସହିତ ବୁଲିଲା, ଆଉ ଆମ ପାଖରେ ତାକୁ ଟାଇମ୍ ହିଁ ମିଳିଲାନି, କାହିଁକିନା ଯେହେତୁ ସ୍କୁଲକୁ ଯାଇଛି। ତ ବହୁତ ଜବରଦସ୍ତି ତା ମା ପାଖରେ ଏଠି ବସିଛି, ନହେଲେ ତା ମନ ଯାଇକି ସେ ସାଙ୍ଗମାନଙ୍କ ସହିତ ତାର ଖେଳିବ ବୋଲି। ହେଲେ ତା ମା ଅଛନ୍ତି, ତ ସେ ଚୁପଚାପ ତାକୁ ଜବରଦସ୍ତି ବସା ହେଇଛି ଏଠି। ତ ଏଠି ଆମର ପୁଷ୍ପାଞ୍ଜଳି କାମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଡୁଡୁନ ସ୍କୁଲରୁ ଆସିଗଲୁଣି। ଏବେ ଆମେ ଯାଉଛୁ ଗଣେଶ ମନ୍ଦିର। ସେଠି ବାପା ଆମକୁ ଅପେକ୍ଷା କରିଛନ୍ତି। ପୂଜା ବୋଧେ ଷ୍ଟାର୍ଟ ହେଇଯିବନି ସେଠି? ପୂଜା ବୋଧେ ଷ୍ଟାର୍ଟ ହେଇଛି। ତ ବେଶୀ ବାଟ ନୁହେଁ ଏଠୁ ଆମ ଘରଠୁ ଅଳ୍ପ ବାଟ। ବାପା ସାଙ୍ଗେ ସାଙ୍ଗେ ଗେଟ୍ ପାଖକୁ ପଳେଇ ଆସିକି ଆମକୁ ଡାଇରେକ୍ସନ୍ ଦେଲେ କେଉଁ ପଟେ କ'ଣ ଗାଡ଼ି ରଖିବାର ଅଛି ବ୍ୟବସ୍ଥା। ତ ଗାଡ଼ି ତ ଆମେ ସେଠି ରଖିଲୁ, କିନ୍ତୁ ଟିକେ ଅନସେଫ୍ ଫିଲ୍ କଲି। ଫିର୍ ବି ଗାଡ଼ି ଭଲରେ ପାର୍କିଂ ହେଇଗଲା। ଆମେ ଗାଡ଼ି ପାର୍କିଂ କରିସାରିକି ଏବେ ମନ୍ଦିର ଭିତରକୁ ପଶୁଛୁ। ମନ୍ଦିର ଭିତରେ ପଶୁ ପଶୁ ଏନଭାରମେଣ୍ଟଟା ଏତେ ସୁନ୍ଦର, ମନ୍ଦିର ଭିତରଟା ତ ବହୁତ ଭଲ ଲାଗିଲା। ଆମେ ଆଗରୁ ବି ଆସିଥିଲୁ ଆଉ ଏବେ ବି, ଏଇଟା ନୂଆ ନୁହେଁ, ଆମେ ଆସିଛୁ, ପୂର୍ବରୁ ବି ଯାଇଥିଲୁ ସେଠି। କିନ୍ତୁ ଏଥର ଟିକେ ପାଗ ଟିକେ ଭଲ ଥିଲା, କାହିଁକିନା ଯେହେତୁ ଟିକେ ମେଘୁଆ ପାଗ ଥିଲା, ଏତେ ଗରମ ବି ନଥିଲା, ତ ଭଲ ଲାଗୁଥିଲା। ଆଉ ସବୁ ଲୋକ ବି ଆସିସାରିଥିଲେ ଗଣେଶ ମନ୍ଦିରକୁ। ମୁଁ ଆପଣଙ୍କୁ ନେକ୍ସଟ କେବେ ଭିଡ଼ିଓରେ ନିଶ୍ଚୟ କହିବି ଆକ୍ଚୁଆଲି ଗଣେଶ ମନ୍ଦିର କ'ଣ, ମାନେ ଏଇଟା ଗୋଟେ କୁଡ଼ିଆ ସମାଜ, ଯେହେତୁ ଆମେ କୁଡ଼ିଆ ସମାଜରେ ରହୁ, ତ ଗୋଟେ କୁଡ଼ିଆ ସମାଜର ଗୋଟେ ମନ୍ଦିର। ତ ଏଠି ସମସ୍ତେ ଯେତିକି କୁଡ଼ିଆ ଜାତି ସମସ୍ତେ ଏକାଠି ହୁଅନ୍ତି ଏଇ ଗଣେଶ ମନ୍ଦିରରେ। ତ ଆମର ପ୍ରସାଦ ଏଠି ଭାତ ଆଉ ଡାଲମା ଆଉ ଟିକେ ଚଟଣି, ବହୁତ ସୁନ୍ଦର ସ୍ୱାଦ ଥିଲା। ତ ଧ୍ରୁବ ଆଉ ତାଙ୍କ ମା ବସି ଖାଉଛନ୍ତି। ଆଉ ମୋର ମାନେ ମୁଁ ଏତେ ବି ଖାଇନି ଭାତ ଆଉ ଡାଲମା, କିନ୍ତୁ ଏତେ ସୁନ୍ଦର ଟେଷ୍ଟ ଥିଲା ଆଜି, ମୋର ଆଉ ସମ୍ଭାଳି ପାଇଲିନି। ଯେତିକି ଯାହା ମିଳିଥିଲା ତାକୁ ସବୁ ପୁରା ସଫା କରିଦେଇଥିଲି। ଆଉ ପାଏସଟା ବି ବହୁତ ସୁନ୍ଦର କରିଥିଲେ ସେମାନେ, ବହୁତ ସୁନ୍ଦର ଲାଗିଥିଲା। ଭଲ ସିଷ୍ଟମ୍ କରିଥିଲେ, ବହୁତ ମାନେ ଶାନ୍ତ ପରିବେଶ ଥିଲା ବି। ଆଉ ଏଠି ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି, କାହିଁକିନା କିଛିଟା ପ୍ରସାଦ ଯେଉଁ, କାହିଁକିନା ମା' ଅଛନ୍ତି ଘରେ, ତ ତାଙ୍କ ପାଇଁ କିଛିଟା ପ୍ରସାଦ ମୁଁ ବ୍ୟବସ୍ଥା କରିଥିଲି। ଆଉ ବାବା ବି ତାକୁ ଯାଇଥିଲେ ଆଣିବେ ବୋଲି। ତ ଏଠି ସୁପ୍ରଭା ସେ ପ୍ରସାଦ ନେଇକି ଆସୁଛନ୍ତି, ଆସିକି କହୁଛନ୍ତି ଯେ କି କ'ଣ ପାଇଁ ତମ ଭିଡ଼ିଓ କରୁଛ ଏଠି। ତ ତାଙ୍କ ଦ୍ୱାରା ଆଉ ହେଇପାରିଲାନି ପ୍ରସାଦ ନେବାରେ, ତ ଧ୍ରୁବକୁ ଧରେଇଦେଲେ। ବଟ୍ ଧ୍ରୁବ ଯେହେତୁ ଓଜନ ବେଶୀ ଥିଲା, ଧ୍ରୁବ ତାକୁ ନିଜେ ରଖିଦେଲା। ଆଉ ଏପଟେ ବାପା ଆସୁଛନ୍ତି ଖାଇ ପିଇ ସାରିକି, ସେ ଯେଉଁ ଧରିକି। ଭଲ ଲାଗିଲା ଖାଇବା? ହଁ, ଡାଲମା, ଭାତ, ଖଟା ଆଉ ପାଏସ। ଆଚ୍ଛା, ତ ଏଠୁ ଆମର ଖିଆପିଆ ସରିକି ଆମେ ସବୁ ବାହାରିଲୁ ମାନେ ବ୍ୟାକ୍ ଟୁ ହୋମ୍। ତ ଏବେ ରାସ୍ତାରେ ଅଛୁ ଏବେ। ଯେମିତି ବି କହିଥିଲି ଆପଣଙ୍କୁ, ବେଶୀ ବାଟ ନୁହେଁ, ଆମର ଘର ପାଖାପାଖି ହେବ। ତ ତେଲ ପକେଇଛୁ? ତେଲ ପକେଇବୁ। ତ ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣି। ତ ଆମର ନେକ୍ସଟ ପ୍ଲାନ୍ ହିସାବରେ ଆମେ ସୋସାଇଟିରେ ଯେଉଁଠି ରହୁଛୁ ସେଠି ଗଣେଶକୁ ଦର୍ଶନ କରିକି ଆମେ ଘରକୁ ଫେରିବୁ। ତ ଏଠି ଗଣେଶଙ୍କୁ ଦର୍ଶନ କଲା ପରେ ମୁଁ ଏଠି ଭିଡ଼ିଓଟିକି ଏଇଠି ସାରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।